ଜୟ ଜଗନ୍ନାଥ ବନ୍ଧୁଗଣ, ଚାଲନ୍ତୁ ଆଜି ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ଭକ୍ତିର ଭକ୍ତଙ୍କ କଥା ବିଷୟରେ, ଯାହାଙ୍କ ଭକ୍ତିରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଭକ୍ତର ହାତରୁ ନଡ଼ିଆ ନେଇଯାଇଥିଲେ। ଆଜ୍ଞା ହଁ, ମୁଁ ସେହି ଭକ୍ତଙ୍କ କଥା କହିବାକୁ ଯାଉଛି ଯାହାର ନାମ ଥିଲା ଦାସିଆ ବାଉରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ପୁରୀ ଧାମର ନିକଟରେ ବସି ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଉଥିବା ସେହି ଲୋକଟି ଭାରି ସରଳ ଓ ଗରିବ, କିନ୍ତୁ ଅତ୍ୟନ୍ତ ଭକ୍ତିମୟ ମଣିଷଟିଏ, ଯାହାର ନାମ ଦାସିଆ ବାଉରୀ। ତାଙ୍କ ହୃଦୟରେ ସଦା ସର୍ବଦା ବସାଇଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଦିନ ରାତି ସେ ପ୍ରଭୁଙ୍କୁ ସ୍ମରଣ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଭଜନ କୀର୍ତ୍ତନ କରନ୍ତି। କିନ୍ତୁ ସମାଜର ନିୟମ ପାଇଁ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରନ୍ତି। ଏହା ସତ୍ତ୍ୱେ ତାଙ୍କର ଭକ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି କେବେ କମି ନଥିଲା। ଥରେ ସେ ଏକ ତରୁଣ ନଡ଼ିଆ ନେଇ ଦୂରରୁ ମହାପ୍ରଭୁଙ୍କୁ ଭକ୍ତିର ସହ କହିଲେ, "ହେ ପ୍ରଭୁ, ମୁଁ ଆପଣଙ୍କ ନିକଟକୁ ଯାଇପାରୁନାହିଁ।" ସେ କାନ୍ଦୁଥାନ୍ତି। ତାଙ୍କର ଚକ୍ଷୁରେ ଲୁହ ଓ ହୃଦୟରେ ଅସୀମ ଭକ୍ତିରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଧରି ସେହି ନଡ଼ିଆଟିକୁ ଆଗକୁ ଧରି ସମର୍ପିତ କରିଦେଲେ। ହଠାତ୍ ଏକ ଅଦ୍ଭୁତ ଚମତ୍କାର ଘଟିଲା। ସେହି ନଡ଼ିଆଟି ଦାସିଆଙ୍କ ହାତରୁ ଆପେ ଆପେ ଉଠି ଦିବ୍ୟ ଆଲୋକରେ ଆକାଶରେ ଉଡ଼ି ଉଡ଼ି ଚାଲିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ନଡ଼ିଆଟି ସିଧାସଳଖ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଗଲା। ମହାପ୍ରଭୁ ସ୍ୱୟଂ ସେହି ଭକ୍ତିର ଦାନକୁ ଶ୍ରଦ୍ଧାର ସହ ଗ୍ରହଣ କଲେ। ସେହି ମୁହୂର୍ତ୍ତରେ ସମସ୍ତେ ବୁଝିପାରିଲେ କି ପ୍ରଭୁଙ୍କ ପାଇଁ ଦୂରତା କିମ୍ବା ନିୟମ କୌଣସି ବାଧା ନୁହେଁ। ସତ୍ୟ ଭକ୍ତି ଥିଲେ ପ୍ରଭୁ ସ୍ୱୟଂ ଭକ୍ତଙ୍କ ପାଖକୁ ଚାଲି ଆସନ୍ତି।